烦恼进入我的耳朵里，摇摇头，把烦恼摇出来。 ବାଳ ଇଏ ଗୋଟେ ବଜାତ ଟୁକି ୟା ଗାଣ୍ଡର ଟିକେ ଡର ଭୟ ହିଁ ନାହିଁ, ଡର ଭୟ ନାହିଁ ସତରେ। ବାଳ ମୁଁ ଗୋଟେ ହଉଛି ଗୋଟେ ବାଘ କା ବଚ୍ଚା, ମତେ ଯେମିତି ଗେଲ କରୁଛି, ମତେ ଲାଗୁଛି ଯେମିତି ସିଏ ମତେ ବାଘ ଛୁଆ ଭାବୁନାହିଁ ତ, ମୁଁ ଯେମିତି ଗୋଟେ ଛେଳି ଛୁଆ ନହେଲେ ମେଇ ଛୁଆ ତ ଭାବୁଥିବ ଆଉ। ମେଇର କଥା ଦେଖତେ ମୁଁ ଆଉ, ବାଘ ନ ଦେଖିଲେ ବିଲେଇ ଦେଖ ଆଉ। ବାଳ ଗାଣ୍ଡର ଯଦି ଦମ ଅଛି ବଣକୁ ଯାଇକି ବାଘକୁ ଗେଲ କରିଦେଇକି, ଯେତେବେଳେ ଗାଣ୍ଡି ଫଟେଇ ନଦବ ଖାଇକି ମତେ କହିବୁ, ମାନେ 2-3ଟା ବାଘ ଏକାଥରେ ମିଶିକି ତ ଡିନର କରିବେ। ମାନେ ତ ହାଡ଼ ତ ଦୂର କଥା, ତ ଡେଡ୍ ବଡି ବି ମିଳିବନି ପୋଷ୍ଟମର୍ଟମ ପାଇଁ। ଛାଡ଼ିଦେ ରେ ଛାଡ଼ିଦେ, ଯଦି ବଞ୍ଚିବା ପାଇଁ ଚାହୁଁଛୁ। ଦେଖ ମତେ ମୋ ବା ଏଇଠିକି ଏଇଠି ଆସପାସରେ ବୁଲୁଥିବ, ଦେଖିବ ଯଦି ତୁ ମୋ ସହିତ ତ କୂଳର ବସିକି ଗାଣ୍ଡି ମସ୍ତାନି କରୁଛୁ, ଆସିକି ତତେ ତ କୂଳ ଭାଙ୍ଗିକି ତ ବାଳ